ମୋର ମନେ ପଡ଼ିଯାଉଛି 20 ବର୍ଷ ତଳର କଥା, ଯେତେବେଳେ ମୋର ପ୍ରଥମ ସିନେମା ରିଲିଜ୍ ହୋଇଥିଲା ଆଇ ଲଭ୍ ୟୁ। ମୁଁ ଆସିଥିଲି ଏଇଠି ବରହମପୁର ସିନେମା ହଲ୍କୁ, ରୁକ୍ମିଣୀ ସିନେମା ହଲ୍କୁ ସେତେବେଳେ ଆସିଥିଲି, ଏବଂ ତା ପରଠୁ ଆଜି ପର୍ଯ୍ୟନ୍ତ ରୁକ୍ମିଣୀ, ଗୌତମ, ଶକ୍ତି, ଯେଉଁ ସିନେମା ହଲ୍ PSR କଥା କୁହନ୍ତୁ, ଯେଉଁ ଭଲ ପାଇବା, ଯେଉଁ ଆଶୀର୍ବାଦ ଗଞ୍ଜାମ ମାଟିରୁ ପାଇଛି, ବରହମପୁରରୁ ମୁଁ ଭଲ ପାଇବା ପାଇଛି, ଆପଣମାନଙ୍କ ପାଖରେ ସାରା ଜୀବନ ଋଣୀ ହୋଇକି ରହିବି। ଆଉ ବିଗୁଲ ସିନେମା ଗୋଟେ ଅତି ସ୍ୱତନ୍ତ୍ର ଭାବରେ ନିର୍ମାଣ ହୋଇଛି, ବହୁତ ସୁନ୍ଦର ଭାବରେ ନିର୍ମାଣ କରାହୋଇଛି। ଡାଇରେକ୍ଟର ଅଜୟ ପାଢ଼ୀ ଏବଂ ଦେବାନନ୍ଦ ବାବୁ ଯିଏ ପ୍ରଡ୍ୟୁସର, ଏବଂ ପ୍ରତ୍ୟେକଟି କଳାକାର ନିଖୁଣ ଅଭିନୟ କରିଛନ୍ତି। ମ୍ୟୁଜିକ୍ ଏକ୍ସଟ୍ରାଡିନେରୀ ହୋଇଛି, କେଉଁ ଜିନିଷଟା ବାରିଲା ଭଳିଆ ନାହିଁ। ଆଉ ମୋତେ ଏତେ ଗର୍ବ ଲାଗୁଛି, ସିନେମାର ଟିଜର୍ ଦେଖିବା ଦିନଠୁ ମୁଁ ବହୁତ ଏକ୍ସାଇଟେଡ଼ ଥିଲି। ଆଜି ଟ୍ରେଲର ରିଲିଜ୍ ହେଲା, ଆପଣମାନେ ଦେଖିପାରିଥିବେ କେଉଁଭଳି ଭାବରେ ଉତ୍ସାହିତ ସବୁ ଦର୍ଶକମାନେ, ଆଉ ଆପଣମାନେ ବି ନିଜର ମତାମତ ରଖିବେ। ଆଉ ଓଡ଼ିଆ ସିନେମା ଚାଲିବା ପାଇଁ ଆପଣମାନେ ଯେଉଁଭଳି ଭାବରେ ସବୁବେଳେ ଓଡ଼ିଆକୁ ବା ଓଡ଼ିଆ ସିନେମାକୁ ପ୍ରଶଂସା ବା ପ୍ରଚାର ପ୍ରସାର କରିଆସିଛନ୍ତି, ଆପଣମାନଙ୍କ ମାଧ୍ୟମରେ ଏ ସିନେମା ଆହୁରି ଲୋକଙ୍କ ପାଖକୁ ପହଞ୍ଚୁ। ଏବଂ ଏ ସିନେମା ସମସ୍ତେ 22 ମାର୍ଚ୍ଚରେ ରିଲିଜ୍ ହେଉଛି, 2024 22 ମାର୍ଚ୍ଚ। ସିନେମା ହଲ୍କୁ ଆସନ୍ତୁ ଦେଖିବା ପାଇଁକି, ଭଲ ସିନେମାକୁ ହଲ୍କୁ ଆସିକି ଦେଖିଲେ ସେଥିରେ ପ୍ରଯୋଜକ, ନିର୍ମାତା ସମସ୍ତେ ଉତ୍ସାହିତ ହେବେ, ଆଗକୁ ଆହୁରି ଭଲ ସିନେମା କରିବେ। ଇଏ ଆଜ୍ଞା ଗୋଟେ ଟ୍ରୁ ଷ୍ଟୋରିରୁ ଇନ୍ସପାୟାର୍ଡ଼ ଯେତିକି ମୁଁ ଜାଣିଛି, ଏବଂ ଟ୍ରାଇବାଲ୍ ବିଲିଫ୍, ଆଉ ଆପଣ ଦେଖିବେ ଗୋଟେ ମେନ୍ ଲାଇନ୍ ଅଛି, କନ୍ଫ୍ଲିକ୍ଟ ଅଫ୍ ବିଲିଫ୍ସ, ଏମିତି ଗୋଟେ କ'ଣ ଲାଇନ୍ଟେ ଅଛି ଏରେ, ତ ସେଇଟା ହେଉଛି ସବୁଠୁ ବଡ଼ ମାନେ ଥିମ୍ କଣ୍ଟେଣ୍ଟ ଏ ସିନେମାର। ଏବଂ ମୋ ଚରିତ୍ର କଥା ଯେଉଁଟା କହୁଛନ୍ତି, ବିଗୁଲଟା 2 ଭାଗରେ ଆସୁଛି ଆଜ୍ଞା, ବିଗୁଲ 1 ବିଗୁଲ 2। ସୋ ବିଗୁଲ 1ଟା ଯିଏ ଦେଖିବେ ନାହିଁ, ସିଏ ବିଗୁଲ 2ଟାକୁ ଜାଣିପାରିବେ ନାହିଁ। ସୋ ଏତେ ସୁନ୍ଦର ଭାବରେ 2ଟା ମାନେ ପାର୍ଟ 1 ପାର୍ଟ 2ର କାହାଣୀକୁ ଯୋଡ଼ା ହୋଇଛି ଏବଂ ବନ୍ଧା ହୋଇଛି, ତ ସମସ୍ତଙ୍କୁ ଦେଖିବାକୁ ପଡ଼ିବ। ଏବଂ ସମସ୍ତେ ଦେଖିଲା ବେଳେ ମୁଁ ସିଓର ହୋଇପାରିବି କି ସମସ୍ତଙ୍କ ମନରେ ଗୋଟେ ପରେ ଗୋଟେ ସିନ୍ ପରେ ଉତ୍କଣ୍ଠା ଆହୁରି ବଢ଼ି ଚାଲିଥିବ, ଯେଉଁଟା ଏକ୍ସପେକ୍ଟ କରୁଥିବେ, ହୁଏତ ଗୋଟେ ଆଉ ଗୋଟେ ସରପ୍ରାଇଜ୍। ଏକ୍ସପେକ୍ଟ ଦ ଅନଏକ୍ସପେକ୍ଟେଡ଼ ଫ୍ରମ୍ ବିଗୁଲ ସ୍କ୍ରିନ୍ ପ୍ଲେ ଆଣ୍ଡ ସଚ୍ ୱଣ୍ଡରଫୁଲି ଡନ୍। ସୋ ମୁଁ ସେତିକି କହିବି। ଆଣ୍ଡ ହଁ, ଆଉ ଗୋଟେ ବହୁତ ଇମୋସନାଲ୍ କଥାଟେ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ଚାହିଁବି। ମୋ ଜୀବନର ଏଇଟା ପ୍ରଥମ ସିନେମା ଲାଇନ୍କୁ ଆସିଲା ପରେ ବା ବଡ଼ ହେଲା ପରଠୁ ମୁଁ ସିନେମା ଇଏରେ ଷ୍ଟେଜ୍କୁ ଆସିଛି, ଗୋଟେ ଇଭେଣ୍ଟ ଲଞ୍ଚରେ ମୋ ଫିଲ୍ମର, ଯେଉଁଟାକି ମୁଁ ମୋ ବାପାଙ୍କୁ ବହୁତ ମିସ୍ କରିଛି। ବାପାଙ୍କ ବିନା ଫିଜିକାଲ୍ ପ୍ରେଜେନ୍ସରେ କହିପାରିବି, କିନ୍ତୁ ଆଶୀର୍ବାଦ ତ ଅଛି। କିନ୍ତୁ ଏଠି ଆସିକି ଏଇ ମାଟିର ମୋର 2-3 ଜଣ ସାନ ଭାଇମାନେ ଗୋଟେ ଏତେ ସୁନ୍ଦର ଗିଫ୍ଟଟେ ମୋତେ ସରପ୍ରାଇଜିଂଲି ଦେଲେ ଅଛିଟି ପାଖରେ। ଆଣ୍ଡ ଆଇ ୱାଣ୍ଟ ଟୁ ଶୋ ଏଭ୍ରିୱାନ୍ କି ବାପା ନଥାଇକି ବି ଏ ମାଟି ମୋ ପାଖରେ ମୋ ବାପାଙ୍କୁ ଛିଡ଼ା କରେଇଲେ ଆଜି। ସୋ ଆଇ ଆମ୍ ରିଏଲି ଓବ୍ଲାଇଜ୍ଡ, ମୁଁ ଋଣି ରହିବି ଆପଣମାନଙ୍କ ପାଖରେ ଆଜ୍ଞା। ଆଜ୍ଞା କହିବି, ଆପଣମାନେ ଯେମିତି ଭଲ ହୃଦୟ ରଖିଛନ୍ତି ସେମ୍ ସବୁବେଳେ ଭଲ ହୃଦୟ ରଖିକି ଚାଲନ୍ତୁ। ଆପଣମାନଙ୍କର ଭଲ ପାଇବାକୁ ବହୁତ ବହୁତ ସମ୍ମାନ, କୋଟି କୋଟି ପ୍ରଣାମ। ଆଉ ଏଠିକାର ଗିରିଜା ଚିକେନ୍ ପକୋଡ଼ା, ପାମ୍ପଡ଼, ଆଚାର, ଆଉ ସବୁ ଆଜ୍ଞା, ହଁ ସବୁ ଆଜ୍ଞା, ଯେତେ ପ୍ରସନ୍ନ ସକାଳର ଜଳଖିଆ, କେଉଁ ଜିନିଷ ଏଠି ମାନେ କାହାଠୁ କିଛି କମ୍ ନୁହଁ। ତ ଆପଣମାନଙ୍କୁ ବହୁତ ବହୁତ ଭଲ ପାଇବା, ଧନ୍ୟବାଦ ଆଜ୍ଞା।